ନ୍ତୁ ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତୀୟ ଦଳ ମାତ୍ର ଏକଶହ ପନ୍ଦର ରନ୍କୁ ପିଛା କରୁଥିବା ବେଳେ ଭାରତୀୟ ଦଳର କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର୍ କରିବାରେ ସକ୍ଷମ ହୋଇନାହାନ୍ତି କିନ୍ତୁ ସୂର୍ଯ୍ୟ କୁମାର ପୁଣି ଥରେ ଏହି ମ୍ୟାଚ୍ରେ ଖରାପ ବ୍ୟାଟିଂ ପ୍ରଦର୍ଶନ କରି ସମାଲୋଚନାର ଶିକାର ହୋଇଛନ୍ତି ସୂର୍ଯ୍ୟ କୁମାର ୟାଦବ ଦିନିକିଆ ଫର୍ମାଟ୍ରେ ଲଜ୍ଜାଜନକ ବ୍ୟାଟିଂ ପ୍ରଦର୍ଶନ କରୁଥିବା ବେଳେ ଏହାକୁ ନେଇ ଭାରତୀୟ ଦଳର ଅନେକ ବରିଷ୍ଠ ଖେଳାଳି ସୂର୍ଯ୍ୟ କୁମାର ୟାଦବକୁ କ୍ରିକେଟ୍ରୁ ଅବସର ନେବାକୁ ନେଇ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି

ଆପଣ ମତରେ କ'ଣ ସୂର୍ଯ୍ୟ କୁମାର ଯାଦବ ଦିନିକିଆ ସିରିଜ୍ରୁ ବିଦାୟ ନେବା ଉଚିତ୍ କି ଅନୁଚିତ୍ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଧନ୍ୟବାଦ